নিজ ঘরে সহ জনে মহিলার মৃত্যু হয়েছে কিন্তু মৃত্যুর কারণ জনা নথিবা বেড়ে এখন থানার এক অপমৃত্যু মামলা রুজু হয়েছে যা কি জেলা রাইরঙ্গপুর টউন থানা অন্তর্গত বিজাতলা ব্লকর খন্ত পঞ্চায়েত অন্তর্গত জড়ামহুল গ্রামের জনে মহিলু হয়ে অভিযোগ হয়েছে সূচনাযোগ্য যে ଜଡ଼ାମହଲ ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର ଶେଖ୍ ଅର୍ମାନ୍ ଅଲ୍ଲୀଙ୍କ ସହିତ ବିଜାତଳା ବ୍ଲକର ବଡ଼ଝରଣ ପଞ୍ଚାୟତର ଜୁଡ଼ିଆ ଗ୍ରାମର ହିନ୍ଦୁ ସମ୍ପ୍ରଦାୟର ସୁଜାତା ସେଠୀଙ୍କର ସାତ ଆଠ ବର୍ଷ ତଳେ ପ୍ରେମ ବିବାହ ହୋଇଥିଲା ଆଉ ସେମାନଙ୍କର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ରହିଛନ୍ତି ତେବେ ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀ ନିଜ ଛୁଆ ପିଲାଙ୍କ ସହିତ ଖାଇପିଇ ସାରି ରାତିରେ ଖୁସିରେ ଶୋଇଥିଲେ କିନ୍ତୁ ସେହି ରାତି ଯେ ସୁଜାତାଙ୍କ ପାଇଁ ଶେଷ ରାତି ହେବ ତାହା କିଏ ଜାଣିଥିଲା ହଠାତ୍ ରାତି ଚାରିଟା ପାଖାପାଖି ସମୟରେ ସୁଜାତା ପାଖରେ ଶୋଇଥିବା ତାଙ୍କ ପୁଅ ପରିସ୍ରା ପାଇଁ ଉଠିବାରୁ ବାପା ଅରମାନ ଅଲ୍ଲୀ ମଧ୍ୟ ପୁଅ ସହିତ ଉଠିଥିଲେ ଆଉ ସେତେବେଳେ ସେ ନିଜ ସ୍ତ୍ରୀଙ୍କୁ ଡାକିବାରୁ ସ୍ତ୍ରୀ ନ ଶୁଣିଥିବା ବେଳେ ତାଙ୍କ ହାତ ମଧ୍ୟ ଥଣ୍ଡା ପଡ଼ିଯାଇଥିବା ଦେଖିବାକୁ ପାଇଥିଲେ ତେଣୁ ସଙ୍ଗେ ସଙ୍ଗେ ଅରମାନ ତାଙ୍କର ପରିବାର ବର୍ଗଙ୍କ ସହ ପତ୍ନୀଙ୍କୁ ନେଇ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ କିନ୍ତୁ ସେଠାରେ ଡାକ୍ତର ସୁଜାତାଙ୍କୁ ମୃତ ଘୋଷଣା କରିଛନ୍ତି ସେପଟେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ କରିବା ପରେ ରାଇରଙ୍ଗପୁର ଟାଉନ୍ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛନ୍ତି ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସୁଜାତାଙ୍କ ମୃତ୍ୟୁର କାରଣ ସାମ୍ନାକୁ ଆସିବ ময়ূরভঞ্জ জেলা রাইরঙ্গপুর সুনীল কুমার মহাপাত্রিপোর্ট কোার্ক লাইভ